ଆରମ୍ଭରୁ ବିରୋଧୀଙ୍କୁ କଡ଼ା ସମାଲୋଚନା, ପୁଣି ଥରେ ପରିବାରବାଦ ରାଜନୀତିକୁ ନେଇ କଟାକ୍ଷ କଲେ ମୋଦି। ସଂସଦରେ ବିରୋଧୀ କଂଗ୍ରେସକୁ ଖୁବ୍ ଧୋଇଲେ। ବିରୋଧୀଙ୍କ ଖରାପ ଅବସ୍ଥା ପାଇଁ ନିଜେ କଂଗ୍ରେସ ହିଁ ଦାୟୀ। କଂଗ୍ରେସ ଦୋକାନରେ ତାଲା ଲାଗିବାର ସ୍ଥିତି ଆସିଲାଣି ବୋଲି କହିଲେ ମୋଦି। ଚଳିତ ଅଧିବେଶନରେ ଶେଷଥର ପାଇଁ ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। ନିଜ ଅଭିଭାଷଣ ସମୟରେ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିରୋଧୀ ଯେଉଁ ସଂକଳ୍ପ ନେଇଛନ୍ତି ସେଥିପାଇଁ ସେମାନେ ଦୀର୍ଘ ସମୟ ଯାଏଁ ସେଠାରେ ହିଁ ରହିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ସେ କହିଛନ୍ତି, ମୁଁ ବିରୋଧୀଙ୍କ ସଂକଳ୍ପକୁ ପ୍ରଶଂସା କରୁଛି। ସେମାନଙ୍କ ଭାଷଣର ଗୋଟିଏ ଗୋଟିଏ କଥାରୁ ମୁଁ ଏବଂ ଦେଶର ବିଶ୍ୱାସ ଦୃଢ଼ ହୋଇଛି ଯେ ସେମାନେ ଦୀର୍ଘ ସମୟ ଯାଏଁ ସେଠାରେ ରହିବା ପାଇଁ ସଂକଳ୍ପ ନେଇଛନ୍ତି। ଆପଣମାନେ ଯେପରି ଉଦ୍ୟମ କରୁଛନ୍ତି, ମୁଁ ଦୃଢ଼ତାର ସହ ମାନୁଛି ଯେ ଜନତା ଜନାର୍ଦ୍ଦନ ଆପଣଙ୍କୁ ନିଶ୍ଚିତ ଆଶୀର୍ବାଦ ଦେବେ ଏବଂ ଆପଣ ଯେଉଁ ଉଚ୍ଚତାରେ ଅଛନ୍ତି ତାକୁ ମଧ୍ୟ ଅଧିକ ଉଚ୍ଚତାରେ ପହଞ୍ଚାଇବେ ଏବଂ ଆଗାମୀ ନିର୍ବାଚନରେ ଦର୍ଶକ ଗ୍ୟାଲେରୀରେ ନଜର ଆସିବେ। ବିପକ୍ଷ ନେ ଯୋ ସଂକଳ୍ପ ଲିଆ ହେ ଉସକି ସରାହନା କରତା ହୁଁ। ଉନକେ ଭାଷଣ କେ ଏକ ଏକ ବାତ ସେ ମେରା ଔର ଦେଶ କା ବିଶ୍ୱାସ ପକ୍କା ହୋ ଗୟା ହେ କି ଇନ୍ହୋନେ ଲମ୍ବେ ଅର୍ସେ ତକ ବହାଁ ରହନେ କା ସଂକଳ୍ପ ଲେ ଲିଆ। ଆପ କଈ ଦଶକ ତକ जैसे यहां बैठे थे वैसे ही कई दशक तक वहां बैठने का आपका संकल्प और जनता जनार्दन तो ईश्वर का रूप होती है और आप लोग जिस प्रकार से इन दिनों मेहनत कर रहे हैं मैं पक्का मानता हूं कि ईश्वर रूपी जनता जनार्दन आपको जरूर आशीर्वाद देगी और आप जिस ऊंचाई पे हैं उससे भी अधिक ऊंचाई पर जरूर पहुंचेंगे और अगले चुनाव में दर्शक दिशा में दिखेंगे। प्रधानमंत्री मोदी कांग्रेस को मध्य जोरदार टारगेट करछन्ती। पीएम कहिछन्ती जे सेमाने विरोधी रूपे निज दायित्व पालन करिवारे विफल होइछन्ती। ଆଜି ଦେଶର ଅବସ୍ଥା ପାଇଁ କଂଗ୍ରେସ ଦାୟୀ। ଏମାନେ ନିଜ ବିରୋଧୀ ରୂପେ ବିଫଳ ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଉପରକୁ ଆସିବାକୁ ଦେଉନାହାନ୍ତି। କେବଳ ଜଣଙ୍କ ଛବି ଚମକାଇବା ପାଇଁ ଏପରି କରାଯାଉଛି। ମୋଦି ଆହୁରି କହିଛନ୍ତି, ଅନେକ ଲୋକ ନିର୍ବାଚନ ଲଢ଼ିବାର ସାହସ ହରାଇ ସାରିଛନ୍ତି, ଅନେକ ଜଣ ନିଜ ଆସନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆଉ ଅନେକ ଲୋକସଭା ପରିବର୍ତ୍ତେ ରାଜ୍ୟସଭା ଯିବାକୁ ଚାହୁଁଛନ୍ତି। लॉन्च करने के चक्कर में कांग्रेस की दुकान ताला लगने की नौबत आ गई है। अरे दुकान हम नहीं कह रहे, आप लोग कह रहे, आप लोग कहते दुकान खोली है, सब जगह पे बोलते हैं, दुकान को ताला लगने की बात आई है। देश के करोड़ों परिवार की आकांक्षाएं और उपलब्धियां वो देख पा ही नहीं रहे, देख सकते नहीं, अपने परिवार के बाहर देखने की तैयारी नहीं। भारत दुनिया की तीसरी बड़ी आर्थिक ताकत बनेगा। संसद ने निज संबोधन में पीएम निज कार्यकाल उपलब्धि कहते खूब शीघ्र भारत विश्वर तृतीय अर्थव्यवस्था हेबो बोली मध्य दृढ़ोक्ति प्रकाश करते कहते ଏହା ହିଁ ମୋଦି ଗ୍ୟାରେଣ୍ଟି। ଏପଟେ 24 ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ସେଟ୍ କରିଛନ୍ତି ଟାର୍ଗେଟ୍। ବିଜେପିକୁ 370, ଏନ୍ଡିଏ 400 ସିଟ୍ ପାର କରିବ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।